କିଛି ଘରମାନଙ୍କରେ ଦେଖିଥିବେ ଯିଏ ଯେତେ କାମ କରୁଥିବ, ଯିଏ ଯେତେ ଘର ପାଇଁ କରୁଥିବ, ତାହାର ସେତେ ନିନ୍ଦା ହେଉଥିବ। ସିଏ ଯେତେ ଖଟୁଥିବ, ଯେତେ ଘର ପାଇଁ ଚିନ୍ତା କରୁଥିବ, ଘରର ଉନ୍ନତି ପାଇଁ ଚିନ୍ତା କରୁଥିବ, ଅନ୍ୟମାନେ ତାର ସେତେ ତା ନାଁରେ ବାହାରେ ଯାଇ ଗପୁଥିବେ କି ସିଏ କ'ଣ କରିଛି ଘର ପାଇଁ, ତାର କ'ଣ ଘର, ତାର କିଛି ଇচ্ছে ନାହିଁ, ସିଏ କିଛି କରିନି। ଆଉ ଯେତେବେଳେ କାମ ପଡ଼େ ସେଇ ଲୋକଟିକି ସେମାନେ ଖୋଜନ୍ତି ବା ସେଇ ବ୍ୟକ୍ତି ବିଶେଷଙ୍କୁ ଖୋଜନ୍ତି। ଯେତେବେଳେ କାମ ସରିଯାଏ ସେଇ ଲୋକକୁ ପୁଣି ଗୋଇଠା ମାରି ବାହାର କରିଦିଅନ୍ତି। ସେମାନେ ତାକୁ ୟୁଜ୍ କରିବା ପାଇଁ ହିଁ ରଖିଥାନ୍ତି ପାଖରେ। ଗୋଟେ ଘରେ ଦେଖିଥିବେ ଗୋଟେ ସ୍ତ୍ରୀ ଲୋକ, ମାନେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ଦେଖିବେ ଗୋଟିଏ ସ୍ତ୍ରୀ ଲୋକ ଥିବ ଯିଏକି ଦିନ ରାତି 24 ଘଣ୍ଟା କାମ କରୁଥିବ, ମାନେ ତା ହାତ ଗୋଡ଼ 24 ଘଣ୍ଟା ଚାଲିଥିବ। ଆଉ ଯେଉଁଠି ସେ ବସିଯିବ ସମସ୍ତେ ତାକୁ କହିବେ ତୁ କ'ଣ ବସି ପଇଲୁ, ତୁ କ'ଣ ବସିଛୁ ଆସି ଏଠିକି, କ'ଣ କିଛି କରୁନୁ। ଆଉ ଯେପର୍ଯ୍ୟନ୍ତ ସେ କାମ କରୁଥିବ ତାକୁ କେହି କିଛି କହିବେନି। ବୋଝ ଉପରେ ଲଳିତା ବିଡ଼ା ତାକୁ ଥୋଇଦେବେ, ମାନେ କାମ ଉପରେ କାମ ତାକୁ ଦେଇ ଚାଲିଥିବେ, କିନ୍ତୁ ତାକୁ ଟିକେ ରେଷ୍ଟ ନେବା ପାଇଁ କେହି କହିବେନି। ସେ ଟିକେ ଯଦି ତାର ଦେହ ମୁଣ୍ଡ ଖରାପ ହେଇଥାଏ ସମସ୍ତେ ତାକୁ କହିବେ ହେ ତାର ସବୁବେଳେ ଦେହ ଖରାପ, ହେ ରୋଗୀଣାଟା, ଗୋଟେ କିଛି କାମ କରୁନି। ଯଦି ସେ ଗୋଟେ ଦିନ ତା ଜୀବନ 365 ଦିନ ଭିତରେ ସେ ଗୋଟେ ଦିନ ରେଷ୍ଟ ନେବା ପାଇଁ ବି ଚିନ୍ତା କରେ, ସମସ୍ତଙ୍କର ସେଥିରେ ଦେହ ମୁଣ୍ଡ କ'ଣ ହେଇଯାଏ। ସମସ୍ତେ କହନ୍ତି ସେ ରୋଗୀଣାଟା, ତାର ସବୁବେଳେ ଦେହ ଖରାପ, ତା ବିଷୟରେ ଅନେକ ପ୍ରକାର କହନ୍ତି, କିନ୍ତୁ କେହି କେବେ ଚିନ୍ତା କରନ୍ତିନି ପ୍ରତ୍ୟେକ ମଣିଷଙ୍କର ଦେହ ମୁଣ୍ଡ ଭଲ ମନ୍ଦ ଥାଏ। ସେଇ ଘରେ ସେଇ ଲୋକଟି ସବୁବେଳେ ଖଟୁଥିବ, ରୋଷେଇବାସଠୁ ଆରମ୍ଭ କରି ଘରର ଯାବତୀୟ କାମ କରୁଥିବ, ଆଉ ବାକି ସଦସ୍ୟମାନେ ବସିକି ମଜା ନେଉଥିବେ। ଆଉ ଯେତେବେଳେ ସେ ଲୋକଟି କୁଆଡ଼େ ତାର ମନ ହେବ କି କୁଆଡ଼େ ବାହାରକୁ ଯିବା, କ'ଣ କରିବା, କେବେ ବି ତାକୁ ସେସବୁର ସୁଯୋଗ ଦିଆଯାଇନଥାଏ। ମୁଁ ଏମିତି ବି ଜଣେ ସ୍ତ୍ରୀ ଲୋକଙ୍କୁ ଜାଣିଛି ଯିଏକି ମୁଁ ତାଙ୍କ ପିଲାଦିନୁ ଦେଖିଛି ସେ କେବଳ କାମ ହିଁ କରିବା, ତାକୁ ରେଷ୍ଟ କରିବା ମୁଁ କେବେ ବି ଦେଖିନି। ଆଉ ଯଦି ବସି ବି ଯାଆନ୍ତି ଆଉ ବାକି ଘରର ଅନ୍ୟ ସଦସ୍ୟମାନେ ତାଙ୍କ ଆସନ୍ତି, ଏଇଟା କାହିଁ ବସିଛ, ସେଇଟା କରିକି ଦିଅ, ଏଇଟା କରିକି ଦିଅ। ଆଉ ସମସ୍ତଙ୍କର ଖାଇବାରେ ବି ତାଙ୍କ ଘରେ ଖାଇବାରେ ବି ସମସ୍ତଙ୍କ ଶୈଳୀ ଅଲଗା ଅଲଗା। କିଏ କହିବ ମୁଁ ଆଳୁ ପୋଟଳ ଭଜା ଖାଇବି, କିଏ କହିବ ମୁଁ ଆଳୁ ଭର୍ତ୍ତା ଖାଇବି, କିଏ କହିବ ମୁଁ ଡାଲି ଖାଇବି, କିଏ କହିବ ମୁଁ ଖଟା, ମୋ ପାଇଁ ଆମ୍ବ ଖଟା ବନା ଖାଇବି, କିଏ କହିବ ମୁଁ ପଖାଳ ଖାଇବି, ମୋ ପାଇଁ କ'ଣ ପୋଡ଼ାପୋଡ଼ି କରିଦିଅ। ମାନେ ପାଞ୍ଚ ପ୍ରକାର ଲୋକ 5 ପ୍ରକାର ଆଇଟମ୍ ଖାଇବେ, ଆଉ ତାକୁ ଜଣେ ମଣିଷ ବନେଇବ, ତାକୁ ସାହାଯ୍ୟ କରିବାକୁ ବି କେହି ନଥାନ୍ତି। ମୁଁ ଏମିତି ବି ଲୋକଙ୍କ ଘରେ ଦେଖିଛି, ଭାରି ଅନ୍ୟାୟ ହୁଏ। ଆଉ ସେମାନେ ସବୁ ସହି ବି ଯାଆନ୍ତି କେମିତି, ମୁଁ ବେଳେବେଳେ ଭାବେ କି ସେମାନେ ଏମିତି ପଥର ହେଇକି ସହି କାହିଁ ଯାଆନ୍ତି। ଆଉ ତାଙ୍କର ସ୍ୱାମୀମାନେ ଦେଖିବେ ସେମାନେ କିଛି ମୁହଁ ଖୋଲନ୍ତି, ହଁ ମୋ ଘରର ସ୍ତ୍ରୀ ଲୋକଟା କାମ କଲା, ଅସୁବିଧା କ'ଣ ହେଲା। କିନ୍ତୁ ଦିନେ ଯଦି ସେ ସ୍ତ୍ରୀ ଲୋକ ରେଷ୍ଟ କରିବାକୁ ଇଚ୍ଛା କରିବ, ସେଇ ସ୍ୱାମୀମାନେ କହିବେ ହଁ ତୁ ଟିକେ ସବୁବେଳେ ଶୋଉଛୁ, ତୁ ସବୁବେଳେ କ'ଣ ବସୁଛୁ। ମାନେ ସେମାନଙ୍କ ଆଖିକି ସେଇଆ ହିଁ ଦେଖାଯାଏ। ତ ଆଜିକାଲି ଦୁନିଆରେ ନିଜେ ଟିକେ ଷ୍ଟ୍ରଙ୍ଗ ନ ରହିବ, ଲୋକମାନେ ତୁମକୁ ମାନେ ଏମିତି ହଇରାଣରେ ପକାଇଥିବେ, ତା ଖାଲି ଭାବୁଥିବ କି ମୁଁ କ'ଣ କେଉଁଠି ଆସି ପହଞ୍ଚିଗଲି, କ'ଣ କଲି। ସେଥିପାଇଁ ନିଜେ ଟିକେ ସାହସୀ ହେବା ଦରକାର। ଆଉ ଯେଉଁ ଜାଗାରେ ଅତ୍ୟଧିକଟା ଯେଉଁ ଜାଗାରେ ଅତ୍ୟଧିକ ହେଉଛି ସେଠି ଭାଇ ଗୋଟେ ଲିମିଟ୍ ରଖ କି ଭାଇ ଏତିକି ଭିତରେ ମୁଁ କାମ କରିପାରିବି ବା ଏତିକି ଭିତରେ ମୁଁ ସବୁକିଛି କରିପାରିବି। ସମସ୍ତେ ଯେତେବେଳେ ଯଦି ତୁମେ ଯେତେ କରିବ, ଲୋକ ତୁମକୁ ସେତେ ଖଟେଇ ତୁମ ଜୀବନ ମାନେ ତୁମକୁ ମାରିଦେବେ। ଆଉ ତୁମେ ମରିଗଲା ପରେ ତୁମ ମନେ ବି ରଖିବେନି ଯେ ତୁମେ ତାଙ୍କ ପାଇଁ କ'ଣ କରିଥିଲ।